ମ୍ୟାଡ଼ାମ୍ ଦେଖିକି କହିବେ ଦେହ ଖରାପ ମୁଁ ଆ ଭିତରେ ମାନେ ଜଗି ହେଇଛି ମୁଁ ନା କିଏ ଅଛି କେହି ନା କିଏ ଅଛି ଆଉ ମୁଁ ବା ଆଇଯିନି ନା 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 ସେଇପାଇଁ ବା ତାଙ୍କୁ ମନା କରାଯାଇଥିଲା ତ ସିଏ ପଚାରୁଥିଲେ ବୁଝିପାରୁଛ କୁନାଳରେ ପଚାରୁଥିଲେ କିଏ କିଏ ଯିବ ଇଏ କହିଲେ ଆମେ 2 ଜଣ ବସରେ ଯିବୁ ବୁଝିପାରୁଛ ମୋର ବା ଦେହ ଖରାପ ଗୋଡ଼ଟା ବରାବର ଲାଗୁନି କମର ଶିର ଯେଉଁ ଥଣ୍ଟା ଦାବି ଶିର ଦାବି ଯାଇନି ସେ ଗୋଡ଼ ଫୋଡ଼ ନାଗୁନି ବରାବର ମୁଁ ବସ୍ରେ କେତେ ସମୟ ଆସିପାରିବିନି ସେ ଗାଡ଼ି ହେଲା ଯେ ଆମେ ରାତି 2ଟାରୁ ବାହାରି ପଳେଇଲି ବୁଝିପାରୁଛ ସେ ସେଇପାଇଁ ମନା ନା ନା ସେ ତାଙ୍କ ନହେଲେ ହେଇପାରୁନି ଆଇଲା ଦିନ ତମେ ବା କାଳେ କହିଥିଲ ଶିବକୁ